ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଅଳକା ମହାନ୍ତି ଓଡ଼ିଆ ବ୍ଲଗ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଗୋଟେ ନୂଆ ଜାଗା, ଯାହା ନାଁ ହେଉଛି ଆମର ଶିଆଳିଆ। କବାଟ ନଥିବା ଗାଁର ପ୍ରସିଦ୍ଧି ଲାଭ କରିଛି ଓଡ଼ିଶାରେ। ଆମର ରାଜକନିକା ଚାନ୍ଦବାଲି ରୋଡ଼ର ରାଇଟ୍ ସାଇଡ଼୍ ଗଲେ ଗୋଟେ ଗାଁ ପଡ଼େ, ଶିଆଳିଆ ଗାଁ। କବାଟ ନଥିବା ଗାଁ ଏବଂ ଗାଁର ଶେଷ ମୁଣ୍ଡରେ ରହିଛି ମା ଖରାଖାଇ ଦେବୀଙ୍କ ମନ୍ଦିର, ପ୍ରସିଦ୍ଧି ଲାଭ କରିଛି। ଆପଣମାନେ ଦେଖିପାରୁଥିବେ କୌଣସି ଘରେ ବି କବାଟ ନାହିଁ। ଯେଉଁ ଘରେ ଏବେ କୋଠା ଘର ହେଇଛି ସେଗୁଡ଼ା ସବୁ ଗ୍ରିଲ୍ ହିଁ ଲାଗିଛି, କବାଟ କେଉଁଠି ହିଁ ଲାଗିନାହିଁ। ସମସ୍ତଙ୍କ ଘରେ ନୂଆ ନୂଆ ଘର ଏବେ ହେଲାଣି, କିନ୍ତୁ କବାଟ କେଉଁଠି ଲାଗିନାହିଁ। ମାଆଙ୍କର କୃପା। ଫାଇନାଲି ମା ଖରାଖାଇ ମାଆଙ୍କ ମନ୍ଦିର ନିକଟରେ ପହଞ୍ଚିଗଲୁ। ଏବେ ଆମେ ମାଆଙ୍କ ମନ୍ଦିର ଭିତରକୁ ଯିବା। Let's go. ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ କିଛି ରହିଛି ଆମର ପାର୍କ, ଗୋଟେ ଛୋଟ ପାର୍କ ହେଲେ ବହୁତ ଭଲ ପ୍ଲେସ୍। ମାଆଙ୍କର ଯଜ୍ଞ କୁଣ୍ଡ ଅଛି ଏଇଠି। ଏଇ ସ୍ଥାନରେ ପ୍ରତିବର୍ଷ ଯଜ୍ଞ ହୁଏ। ମା ପ୍ରତ୍ୟକ୍ଷ ଦେବୀ। ମାଆଙ୍କୁ ଦେଖିବା ମାତ୍ରେ ସେଠାରୁ ଆସିବା ପାଇଁ ଟୋଟାଲି ଇଚ୍ଛା ହେବନି, ଏମିତି ମାଆଙ୍କର କୃପା। ଫାଇନାଲି ଆମେ ପୂଜା ସାରିଲି, ମାଆଙ୍କର ଆଳତି କରି ଆମେ ଟିକେ ପାର୍ଶ୍ୱବର୍ତ୍ତୀ ସ୍ଥାନ ବୁଲିଲୁ। ଜନଶ୍ରୁତି ଅଛି ଯେ ମାଆଙ୍କର କରୁଣା ବହୁତ ଅପାର। ଯିଏ ଯାହା ବି ମାନସିକ କରିଥାନ୍ତି, ମା ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ଏଠାରେ ବହୁତ ବି ମାନସିକ ପୂରଣ ହେଲା ପରେ ଘୋଡ଼ା ଗୁଡ଼ିକୁ ଦାନ କରିଥାନ୍ତି, ମାଆଙ୍କର ପ୍ରିୟ ଘୋଡ଼ା। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଘୋଡ଼ା ସବୁ ଭକ୍ତମାନେ ମାଆଙ୍କୁ ଦେଇଛନ୍ତି, ବହୁତ ସାରା ଅଛି ଏଠାରେ। ଜନଶ୍ରୁତି ଅଛି ଯେ ମା ଏ ଗାଁରେ ଯେହେତୁ କବାଟ ନାହିଁ, ମା ସମସ୍ତଙ୍କୁ ପ୍ରୋଟେକ୍ଟ କରିଥାନ୍ତି। ଏଠାକୁ ଯେଉଁ ଚୋର ବି ଆସିବ, ସେ ସେମିତି ସେଇ ସ୍ଥାନରେ ହିଁ ଠିଆ ହେଇକି ରହିଯାଏ। ମୁଁ ବି ଛୋଟବେଳୁ ଶୁଣିଛି ଯେ କୌଣସି ଚୋର ଏଇ ଗାଁକୁ ଆସିଥିଲା, ଚୋରି କରୁ କରୁ ସେ ଯଦି କଦଳୀ ଚୋରି କରୁଥିଲା, ସେ ସେଇଠାରେ ହିଁ ଠିଆ ହେଇକି ରହିଥିଲା। ଯେମିତି ସେ ହାଣିବା ପୋଜିସନରେ ଥିଲା, ସେଇଭଳି ପୋଜିସନରେ ରହିଯାଇଥିଲା। ତେଣୁ ସକାଳ ପାଇଲେ ଲୋକମାନେ ଦେଖିକି ତାକୁ ଥାନାରେ ଦେଇଥିଲେ। ଏଇଭଳି କିଛି ଜନଶ୍ରୁତି ମୁଁ ଶୁଣିଛି। ଯଦିଓ ଏଇ ପ୍ଲେସ୍ଟି ବହୁତ ଭଲ ପ୍ଲେସ୍ ମୁଁ ଶୁଣିଛି, କିନ୍ତୁ ମୋ ଜୀବନରେ ପ୍ରଥମ ଥର ମୁଁ ଆସିଛି। ମାଆଙ୍କର ଡୋରି ହୁଏତ ଏତେ ବର୍ଷ ପରେ ଲାଗିଛି। ଆସନ୍ତୁ ମାଆଙ୍କ ମନ୍ଦିର ବୁଲି ଯାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିତ କରିବ। ଜୟ ଜଗନ୍ନାଥ।